ଝରାଫୁଲ ମୃତ୍ୟୁର ଗୁମର ଖୋଲିବ ଗେଷ୍ଟ ହାଉସ୍। ଫରେନ୍ସିକ୍ ଟିମ୍ ଯାଞ୍ଚ ପରେ ରୁମ୍ ନମ୍ବର 201 ସିଲ୍ କଲା ପୋଲିସ। ପୋଲିସ ହାତରେ ଝରାଫୁଲ ଓ ତାଙ୍କ ପୁରୁଷ ବନ୍ଧୁଙ୍କ ଆଉ ଏକ ସିସିଟିଭି ଫୁଟେଜ। କଟକରେ ପୁଣି ନକଲି ଘିଅ କାରଖାନା ଠାଉ। କେମିକାଲ ମିଶାଇ ପ୍ରସ୍ତୁତ ହେଉଥିଲା ପୂଜା ଘିଅ, ବିପୁଳ ପରିମାଣର ଘିଅ ଜବତ। ମାଲିକ ସହ ଅଟୋ ଚାଳକ ଅଟକ। ଲିଙ୍ଗରାଜ ଓ ଶୁକସାରୀ ମନ୍ଦିର ନିକଟରେ ପ୍ରାଚୀନ ମନ୍ଦିରର ପୁନରୁଦ୍ଧାର ପାଇଁ ଚିଠି। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ସିଂଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାଚୀନ ମନ୍ଦିର ପୁନରୁଦ୍ଧାର ପାଇଁ ଏଏସ୍ଆଇ ବିଶେଷଜ୍ଞ ଦଳ ପଠାଇବାକୁ ନିବେଦନ। କୋହଳ ହେଲା କରୋନା କଟକଣା। ଫେବୃଆରୀ 28 ଯାଏଁ ଏସ୍ଓପି ଜାରି କଲେ ରାଜ୍ୟ ସରକାର। ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ବିବାହ ଓ ଶ୍ରାଦ୍ଧରେ 500 ଲୋକଙ୍କ ଅନୁମତି। ସମାବେଶରେ ମାସ୍କ ଓ ସାନିଟାଇଜ୍ ଜରୁରୀ। କଟକ ନେତାଜୀ ବସ୍ ଟର୍ମିନାଲ ପାଇଁ ଜମି ଅଧିଗ୍ରହଣ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ ହେଲା ବାଦାମରୀ ବାଳିକା ସ୍କୁଲ। ସରକାରୀ ଜମିରୁ ମଧ୍ୟ ଜବରଦଖଲ ଉଚ୍ଛେଦ। ଆସନ୍ତା 3 ତାରିଖ ସୁଦ୍ଧା ବିଶ୍ୱନାଥ ପଣ୍ଡିତ ପାଠାଗାର ଖାଲି କରିବାକୁ ନିର୍ଦ୍ଦେଶ। ପେଟ ପାଇଁ ଚିନ୍ତାରେ ଯାତ୍ରା କଳାକାର। ଯାତ୍ରାକୁ କେବେ ମିଳିବ ପୂର୍ଣ୍ଣ ଅନୁମତି? କୋଭିଡ କଟକଣା ଯୋଗୁଁ ଠପ୍ ହୋଇପଡ଼ିଛି ଜୀବନଯାତ୍ରା। ଅନୁମତି ନ ମିଳିଲେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ଭୁବନେଶ୍ୱରରେ ଆରମ୍ଭ ହେବ ଡିଜିଟାଲ ନମ୍ବରିଂ ସିଷ୍ଟମ। ରାଜଧାନୀବାସୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ରଖିବ ବିଏମ୍ସ। ହୋଲ୍ଡିଂ ଟିକସ ଆଦାୟଠାରୁ ବର୍ଜ୍ୟବସ୍ତୁ ପରିଚାଳନା ହେବ ସହଜ। ସଫଳ ରୂପାୟନ ନେଇ ଉଠିଲା ପ୍ରଶ୍ନ। ଏବଂ ଜମୁଛି ଆଦିବାସୀ ମେଳା। ମୁଖ୍ୟ ଆକର୍ଷଣ ପାଲଟିଛି ସବାଇ ଘାସରୁ ପ୍ରସ୍ତୁତ ସାମଗ୍ରୀ। ଶୀତୁଆ ସନ୍ଧ୍ୟାରେ ମେଳା ବୁଲିବା ସହିତ ଚଟପଟା ଖାଦ୍ୟର ମଜା ନେଉଛନ୍ତି ରାଜଧାନୀବାସୀ।